ବର୍ଷ 2023-24ରେ ପ୍ରାୟ 1045 କୋଟି ଟଙ୍କା ପ୍ରାବଧାନ କରାଯାଇ 51,335 ପଦବୀ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। 51,535 ପଦବୀ ଏବଂ 1045 କୋଟି ଟଙ୍କା ସେଥିପାଇଁ ଆମର ବ୍ୟବସ୍ଥା କରାଯାଇଛି, ପ୍ରାବଧାନ କରାଯାଇଛି। ଏବଂ ଯଦି ସେ 51,535କୁ ଫ୍ରାକ୍ସନ୍କୁ ଯଦି ଆପଣମାନେ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଜିଟି ପ୍ରଥମ ଥର ପାଇଁ ଆମେ ଯେଉଁଟାକୁ କଲୁ, ଆପଣମାନେ ଜାଣିଛନ୍ତି, 702 ପାଇଁ ଆମେ କରିବା ପାଇଁ ଚାହିଁଛୁ। ସେଥିରୁ ଅଲରେଡ଼ି 335 ଅଲରେଡ଼ି ନିଯୁକ୍ତି ଦିଆସରିଛି। ବାକି ଆଉ 16ଟି ଷ୍ଟ୍ରିମ୍ରେ 199 ପିଜିଟି ମଧ୍ୟ ନିଯୁକ୍ତି କରାଯାଉଅଛି। ତ ସେହିପରି ଭାବରେ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଜିଟି ପଦବୀ ପାଇଁ 1543 କରାଯାଉଛି। ସେଥିରୁ ପ୍ରଥମ ପର୍ଯ୍ୟାୟରେ 555 ପଦବୀ ପାଇଁ ଉଚ୍ଚଶିକ୍ଷା ବିଭାଗ ମାଧ୍ୟମରେ ଏସ୍ଏସ୍ବି କି ମଧ୍ୟ ରିକ୍ୱିସନ୍ ଦିଆସରିଛି। ସେହିପରି ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଟିଜିଟି ପଦବୀ 7540, ଯେଉଁ ପ୍ରକ୍ରିୟା ଜାରି ଅଛି, ଆପଣମାନେ ଜାଣିଛନ୍ତି। ସରକାରୀ ମାଧ୍ୟମିକ ବିଦ୍ୟାଳୟ ଯେଉଁ ଲିଭ୍ ଟ୍ରେନିଂ ରିଜର୍ଭରେ ଯେଉଁଟା ଆମର ଟିଜିପିଟି 6025। ସେ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଟିଜିଟି ପଦବୀ ପାଇଁ 2064, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର କରିବା ପାଇଁ ଯାଉ, ଯେଉଁଥିପାଇଁ ସବୁ ଥିଲା। ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ପଦବୀ 1070 ଏବଂ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ 20,000। ତାପରେ ଡିଓ, ବିଓ ଏବଂ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଅଣଶିକ୍ଷକ ପଦବୀ, ଆପଣମାନେ ଜାଣିଛନ୍ତି, ଯେଉଁଗୁଡ଼ିକ କ୍ଲରିକାଲ ଯେଉଁଗୁଡ଼ିକ ଥିଲା ଆମ ପାଖରେ, ବିଭିନ୍ନ ସ୍କୁଲରେ ଯେଉଁ କଥା ଗୁଡ଼ିକ ଥିଲା, ସେ ହେଉଛି 1799। ଏବଂ ସେହିପରି ଭାବରେ ଯେଉଁଠି 5ଟି ସ୍କୁଲ ମାନ ଯେଉଁ ଗୁଡ଼ିକ ଅଛି, ତାଙ୍କ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ୱାଚ୍ ଆଣ୍ଡ ୱାର୍ଡ଼ ପଦବୀ 10,412 ପଦବୀକି ମଧ୍ୟ ଆମେ ଦେବା ପାଇଁ ଯାଉଛୁ। ତା ବାଦେ କେନ୍ଦ୍ରୀୟ ଅନୁଦାନରୁ ଯେଉଁମାନେ ବଞ୍ଚିତ ହୋଇଗଲେ, ଯେଉଁଗୁଡ଼ିକ ଆଗରୁ ଆପଣମାନେ ଥିଲେ I E ବି ଏବଂ ଏମ୍ ଏଲ୍ ଇ ଭି ସି, ଯେଉଁଗୁଡ଼ିକ ମଲ୍ଟି ଲାଙ୍ଗୁଏଜ୍ ଯେଉଁ ଟିଚର ଯେଉଁମାନେ ଥିଲେ ଆଗରୁ, ଯେଉଁକୁ କେନ୍ଦ୍ର ଯେଉଁଟା ଦେଉଥିଲା, ଯେହେତୁ କେନ୍ଦ୍ର ବନ୍ଦ କରିଦେଲା, ସେଥିପାଇଁ 863.65 ଲକ୍ଷ ଟଙ୍କାର ବଜେଟ୍ ପ୍ରାବଧାନ କରାଇକି ସେମାନଙ୍କୁ ମଧ୍ୟ ନିଯୁକ୍ତ ଦିଆଯାଇଛି। ଯଦିଓ କେନ୍ଦ୍ର ସରକାର ବନ୍ଦ କରିବା ପରେ ରାଜ୍ୟ ସରକାର ତାଙ୍କ ନିଜସ୍ୱ ଭାବରେ ଏକଥା କରିଛନ୍ତି। ଠିକ୍ ସେହିପରି ଭାବରେ କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ନିୟୋଜିତ 221 ଜଣ ବହୁଭାଷୀ ଶିକ୍ଷକ, ମଲ୍ଟି ଲାଙ୍ଗୁଏଜ୍ ଟିଚର ଯେଉଁମାନେ ଥିଲେ, ସେମାନଙ୍କର ମାସିକ ଦରମା ଆଗରୁ 3200 ଟଙ୍କା ପାଇଲା ବେଳେ ଏବେ ତାକୁ ବୃଦ୍ଧି କରାଯାଇଛି, 5379 ଟଙ୍କାକୁ ତାକୁ ବୃଦ୍ଧି କରାଯାଇଛି। 3200 ଟଙ୍କାରୁ 5379 ଟଙ୍କାକୁ ବୃଦ୍ଧି କରାଯାଇଅଛି। ସେହିପରି ଭାବରେ 906ଟି ମାଧ୍ୟମିକ ବିଦ୍ୟାଳୟ ଏବଂ 55ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ 1920 ଜଣ ପ୍ରଶିକ୍ଷଣ ଏବଂ ପ୍ରଶିକ୍ଷିକାଙ୍କର ମାସିକ ପାରିତୋଷ 15,050ରୁ 20,000କୁ ବୃଦ୍ଧି କରାଯାଇଥିବା ବେଳେ 64 ଜଣ ସଂଯୋଜକ ସଂଯୋଜିକାମାନଙ୍କର ମାସିକ ପାରିତୋଷିକ 25,000ରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଶିକ୍ଷକ ପଦୋନ୍ନତିରେ ଥିବା ରେସିଡେନ୍ସ ଅବଧିକୁ 50% କମେଇ ଦିଆଯାଇଛି। ଯେଉଁଠି କୁହାଯାଉଛି ବର୍ତ୍ତମାନ ହେଡ଼ମାଷ୍ଟର ଯେଉଁଠି ଆଭେଲେବୁଲ୍ ହେଉନାହାନ୍ତି, ସ୍କୁଲମାନଙ୍କରେ ଏଚ୍ ଏମ୍ ନାହାନ୍ତି, ସେଥିପାଇଁ ଯେଉଁଟାକୁ ଥିଲା ରେସିଡେନ୍ସ ପିରିୟଡ଼ଟାକୁ ଆମେ 50% କମେଇ ଦେବା ପରେ ଏହାଦ୍ୱାରା 40,000 ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ପ୍ରମୋସନ ପାଇଁ ସୁଯୋଗ ପାଇବେ ଏବଂ ଯେଉଁଥିରେ ଆମେ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିପାରିବୁ, ଯେଉଁଟା ଲେବୁଲ୍ 3 ବୋଲି ଆପଣମାନେ ଯେଉଁଟା କହୁଛନ୍ତି। ଲେବୁଲ୍ 3କୁ ଯିଏ ଯିବେ, ସେମାନେ ପ୍ରଧାନ ଶିକ୍ଷକ ହେବେ। ତେଣୁ ସେମାନଙ୍କର ପ୍ରଧାନ ଶିକ୍ଷକ ପଦବୀ ଆମେ 50% କମେଇଲା ପରେ 40,000 ପ୍ରମୋସନର ସୁବିଧା ବର୍ତ୍ତମାନ ପ୍ରାଇମେରୀ ଲେବୁଲରେ ଏ କଥା ମଧ୍ୟ ସୃଷ୍ଟି କରାଯାଇଅଛି। ଏପରି ଭାବରେ